ସରସ୍ୱତୀ ବେହେରା 201 ଟଙ୍କା। ହଁ ଡାକ। ମାଉସୀ ଗେଟ୍ ଖଡ ଖଡ କଲେଣି ବୋଧେ ହୋଲି ଚାନ୍ଦା ମାଗି ଆସୁଛନ୍ତି। ମାଉସୀ ମୁଁ ଯାଉଛି ସେଠି ଲୁଚି ପଡିବି, ମୁଁ ଅଛି ବୋଲି ତମେ କହିବନି। ମାଉସୀ ନମସ୍କାର। ମାଉସୀ ମୁଁ ହଉଛି ବନି, ଇଏ ହଉଛି ହନି। ହଁ କିସ ହେଲା ଚାଟିବି ନା? ନା ମାଉସୀ ତା ନାଁଟା ହଉଛି ହନି। ହଁ ମାଉସୀ। ହଉ କିସ ହେଲା କାହିଁକି ଆଇଛ? ମାଉସୀ ହୋଲି ଚାନ୍ଦା ଆଦାୟ କରିବା ପାଇଁ ଆଇଛି। 201 ଟଙ୍କା କଟା ହେଇଛି, ରସିଦ ଦିଅ। ହଉ ହଉ ଦଉଛି ଦଉଛି। ଏ ରିଙ୍କି ରିଙ୍କି 201 ଟଙ୍କା ଆଣିନି। ଏଇ ମା ନିଅ। ଏଇ ନିଅ। ମାଉସୀ ତାଙ୍କ ଘରେ କେହି ନାହାନ୍ତି କି? ତାଲା ପଡିଛି, ରସିଦଟା କାଟିଥାନ୍ତେ। ମା ଆମର 201 ଟଙ୍କା ଚାନ୍ଦା ଦେଲେଣି, ତାଙ୍କର କିଛି ଦେବେନି, ଆମ ଘରେ ଲୁଚିକି ରହିଯିବେ। ଚାଲ କହିଦବା। ରୁହ ଲୁଚିକି ରହିଯିବ, ଧରା ପକେଇଦବା। 500 ଟଙ୍କା ଦବ ଛୁଆ ତାଙ୍କ ନାଁରେ 501 ଟଙ୍କା ପକା, ମୁଁ ଡାକୁଛି ସେ ଦେଇଦେବେ। ପକା ପକା 501 ଟଙ୍କା ପକା। ଗୋବିନ୍ଦ ଏ ଗୋବିନ୍ଦ ତମର 500 ଟଙ୍କା ଚାନ୍ଦା ହେଇଛି ଦେଇଯା। ଏଇ ଗୋବିନ୍ଦର 500 ଟଙ୍କା ତାଙ୍କୁ ରସିଦଟା ଦିଅ। ଏ ତାଙ୍କ ରସିଦଟା କାଟି ଦେଇଦେ। ହେଲା ନା ଦେଖିଲ କେন 500 ଟଙ୍କା ଦେଲା। ମା ତାରି ପାଇ